ଆଜି ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଆମ ଘରେ ଯେଉଁ ଇନଭର୍ଟର ବ୍ୟାଟେରୀ ବ୍ୟବହାର କରୁଛନ୍ତି ତା ବ୍ୟାକ୍ଅପ୍ କେତେ ସମୟ ରଖିବ ଆମେ କେମିତି ଜାଣିବା, ବା ବ୍ୟାଟେରୀ ଉପରେ ଲେଖା ହେଉଥିବ, ଦେଖ AH ଲେଖା ହେଉଛି, ଆମେ କେତେ AH ଆଣିଲେ ଆମ ଘର ପାଇଁ ଠିକ୍ ହେବ, ଆମେ ତା'ର କାଲକୁଲେସନ୍ ଆଜି ଜାଣିବା ସିମ୍ପୁଲ ୱେରେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ମନେକର ଆମେ ଗୋଟେ 200 AH ର ବ୍ୟାଟେରୀ ଆଣିଲେ ଯାହାର ଭୋଲ୍ଟ ହେଲା 12 ଭୋଲ୍ଟ। ତ ସେଠି ଆମେ କ'ଣ କରିବା, ପ୍ରଥମେ କାଲକୁଲେଟ୍ କରିବା ଆମ ଘରେ ସବୁ କ'ଣ କ'ଣ ଆମେ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରୁଛନ୍ତି, ସବୁ ଯାହା ବି ଯେତିକି ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ ବ୍ୟବହାର କରୁଛନ୍ତି, ଇଲେକ୍ଟ୍ରିକ୍ ବଲ୍ ହେଲା, ଫ୍ୟାନ୍ ହେଲା, ଯେତେବେଳେ ଆମେ ସେଟାକୁ କିଣିକି ଆଣୁଛନ୍ତି ତା ଉପରେ ଗୋଟେ ଲେଖା ହେଇଛି ୱାଟ୍, କେତେ ୱାଟ୍ର, ୱାଟ୍ ମାନେ ପାୱାର୍, ସେ କେତେ ପାୱାର୍ ନେବ, ତ ତା'ପରେ ୱାଟ୍ ସବୁ ଲେଖା ହେଇଥିବ କେତେ ୱାଟ୍। ତ କ'ଣ କରିବା, ଆମ ଘରେ ଯେତିକି ବି ଜିନିଷ ଅଛି ଆମେ ବ୍ୟବହାର କରିବା ସବୁ କେତେ ୱାଟ୍ର ସବୁ ମିଶେଇଦେବା, ମନେକର ଗୋଟେ 60 ୱାଟ୍ ଆଉ ଗୋଟେ 40 ୱାଟ୍, କେତେ 100 ୱାଟ୍, ସେଭଳିଆ ସବୁ ୱାଟ୍କୁ ମିଶେଇଦେବା। ତ ମିଶେଇ ସାରିଲା ପରେ ଆମେ କ'ଣ କରିବା, ଯେତିକି ୱାଟେଜ୍ ବାହାରିଲା ତାକୁ, ମନେକର ଆମର ଘରେ 300 ୱାଟ୍ର ଜିନିଷ ସବୁ ଅଛି, ମନେକର କେମିତି ମିଶେଇଲେ ଜାଣିପାରିଲ, ଯେତିକି ଘରେ ସବୁ ୱାଟ୍, ୱାଟ୍ କେମିତି ଜାଣିବ, ସେ ୱାଟ୍ ଯେତିକି ଜିନିଷ ବି ଆମେ କିଣୁଛନ୍ତି, ଗୋଟେ ଫ୍ୟାନ୍ ଆଣିଲେ ସେଟା ଲେଖା ହେଇଥିବ ଏତିକି ୱାଟ୍, ଫ୍ରିଜ୍ ଆଣିଲେ ଏତିକି ୱାଟ୍ ଲେଖା ହେଇଥିବ। ତ ଯଦି ବି ତୁମେ ସେଠାରେ ୱାଟ୍ ଲେଖା ହେଇନି, ତୁମେ ଗୁଗୁଲ୍ରେ ବି ସର୍ଚ୍ଚ କରିଦେଲେ ପାଇଯିବ କେଉଁଟା କେତେ ୱାଟ୍। ତ ସବୁ ୱାଟ୍କୁ ମିଶେଇଗଲ, ସବୁ ୱାଟ୍ ରହିଲା, ପ୍ରଥମେ କ'ଣ କରିବା, ଡିସଚାର୍ଜିଂ କରେଣ୍ଟ ବାହାର କରିବା, ତା'ର ଫର୍ମୁଲା କ'ଣ, କେତେ ୱାଟ୍ ଆମ ଘରେ ଏତିକି ଜିନିଷ ବ୍ୟବହାର କରୁଛନ୍ତି ସେ କେତେ ୱାଟ୍, ଡିଭାଇଡ୍ ବାଇ କେତେ ଭୋଲ୍ଟେଜ, ଭୋଲ୍ଟେଜ୍ ମାନେ ଆମେ ଯେଉଁ ବ୍ୟାଟେରୀ, ମୁଁ କହିନି 200 AH ଆଉ 12 ଭୋଲ୍ଟର ବ୍ୟାଟେରୀ ଆଣିଲେ ଆମେ ଡିଭାଇଡ଼ କରିଦେବା କେତେ ଭୋଲ୍ଟ, ଭୋଲ୍ଟଟାକୁ ଡିଭାଇଡ଼ କରିଦେବା, ତାହେଲେ 300 ୱାଟ୍ ଡିଭାଇଡ଼ 12 ଭୋଲ୍ଟ କେତେ ହେବ, 25 ବାହାରିଲା ଆମର 25 ଆମ୍ପିୟର। ତାହେଲେ ପ୍ରଥମେ କ'ଣ କରିବୁ, ଆମ ଘରେ ଯେତିକି ଇନଷ୍ଟ୍ରୁମେଣ୍ଟ ବ୍ୟବହାର, ଯେତିକି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ବ୍ୟବହାର କରୁଛନ୍ତି ତା'ର ୱାଟେଜ୍ଟା ବାହାର, ୱାଟେଜ୍ ବିଭକ୍ତ ଯେଉଁ ବ୍ୟାଟେରୀ ଆମେ ବ୍ୟବହାର କରିବା ଇନଭର୍ଟର ବ୍ୟାଟେରୀ ତା'ର କେତେ ଭୋଲ୍ଟେଜ ତାକୁ ଡିଭାଇଡ଼ କରିଦେବା, ଯେତିକି ବାହାରିଲା କେତେ କି ଡିସଚାର୍ଜିଂ କରେଣ୍ଟ ଆମର ବାହାରିଗଲା 25 ଆମ୍ପିୟର। ତା'ପରେ ଆମେ କ'ଣ କରିବା, 25 ଆମ୍ପିୟର ବାହାରିଲା, ତା'ପରେ ଦେଖିବା ଆମର ବ୍ୟାଟେରୀଟା କେତେ ଆମ୍ପିୟରର, ତାହେଲେ ବ୍ୟାଟେରୀଟା କେତେ ହେଲା 2 AH। ତାହେଲେ ଆମେ ତା'ପରେ କ'ଣ କରିବା, ଆମେ ବ୍ୟାକ୍ଅପ୍ ଆୱାର ଦେଖିବା, ବ୍ୟାକ୍ଅପ୍ ଆୱାର କ'ଣ, ବ୍ୟାଟେରୀର କାପାସିଟି ଯେତିକି ବିଭକ୍ତ ଆମର ଯେତିକି ଏମ୍ପିୟର ବାହାରିଥିଲା, କେତେ ବାହାରିଥିଲା 25 ଆମ୍ପିୟର ବାହାରିଥିଲା, ତାହେଲେ 200ରୁ ଆମ୍ପିୟର କ'ଣ କଟିଗଲା, 200ରୁ 25 ନେ ଉତ୍ତର କେତେ ବାହାରିଲା 8 ବାହାରିଲା, 8 ଘଣ୍ଟା, କିନ୍ତୁ ଆମର ବ୍ୟାଟେରୀ ବ୍ୟାକ୍ଅପ୍ 8 ଘଣ୍ଟା ରଖେନି, କାହିଁକି ଆମର ଯେତିକି ବାହାରିଲା ତା'ର 70% ବ୍ୟାକ୍ଅପ୍ ସେ ରଖିବ, 70% ମାନେ କ'ଣ, 8 × 70% ବାହାର କରିବ, ତାହେଲେ 8 ସହିତ ଆମେ ଗୁଣିବା କ'ଣ, 8 ସହିତ ମଲ୍ଟିପୁଲ କରିଦେବା, 70% ହେଲେ କେତେ ହେବ 0.7, ତାହେଲେ ତା ଉତ୍ତର କେତେ ହେଇଗଲା 5.6 ଆୱାର। ତାହେଲେ ବ୍ୟାକ୍ଅପ୍ କେତେ ରଖିବ, 5.6 ଆୱାର, 5.6 ଆୱାର ମାନେ 5 ଘଣ୍ଟା 36 ମିନିଟ୍, 5.6 ଆୱାର ସେ ବ୍ୟାଟେରୀ ଚାର୍ଜ ରଖିବ। ତାହେଲେ ଏମିତି ଆମର ଯାହା ବି ଇନଭର୍ଟର ବ୍ୟାଟେରୀ ଆମେ ଯେତେବେଳେ କିଣିବାକୁ ଯାଉଛନ୍ତି ବା ଆମ ଘରେ ଗୋଟେ ଅଛି କେତେ ସମୟ ଚାର୍ଜ ରଖିପାରିବ, ତ ଆମେ ଏମିତି କାଲକୁଲେସନ୍ କରିପାରିବା। ଏଇ ଯେଉଁ 70% ଆମେ କ'ଣ ପାଇଁ ନେଉଛନ୍ତି, କାରଣ ସେଇଟା ଗୋଟେ ରୁଲ୍ ଅଛି, ଥମ୍ ରୁଲ୍ ଗୋଟେ ଅଛି, ତାକୁ ସେ ରୁଲ୍ରେ କ'ଣ, ବ୍ୟାଟେରୀ ଆମେ ଫୁଲ୍ ଡିସଚାର୍ଜ କରିପାରିବାନି, କେବଳ 70% ଡିସଚାର୍ଜ କରିପାରିବା, ତାହେଲେ 70% ନେଇକି ବାହାର କଲେ 5.6 ଆୱାର ମାନେ ତୁମେ ଆଭରେଜ୍ ଧର 5 ଘଣ୍ଟା ତୁମର ଚାର୍ଜ ରଖିବ।